ଆଜିର ଭିଡ଼ିଓ ହେଉଛି ଆୟୁଷ୍ମାନ ଭାରତ ଯୋଜନାର e-KYC କେମିତି କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଗୋଟେ ଭିଡ଼ିଓରେ ମିଳିଯିବ। କିଛି ଲୋକଙ୍କର ପ୍ରଶ୍ନ ଥିଲା, ଆମର ପୂର୍ବରୁ BSKY card ଅଛି, ନୂଆ ଆପ୍ଲାଏ କରିବାକୁ ପଡ଼ିବ ନା ଅଟୋମେଟିକ୍ ଆସିଯିବ? ଦେଖନ୍ତୁ, ନୂଆ ଆପ୍ଲାଏ କରିବାକୁ ପଡ଼ିବନି। ଯେଉଁମାନଙ୍କର ପୂର୍ବରୁ BSKY card ଅଛି, ସେମାନଙ୍କୁ କେବଳ KYC କରିବାକୁ ପଡ଼ିବ। ଫାଷ୍ଟ ଆମେ KYC ପ୍ରୋସେସଟା ଦେଖିବା, ତାପରେ ମୁଁ ଭିଡ଼ିଓ ଲାଷ୍ଟରେ ସବୁ ଡାଉଟ୍ କ୍ଲିଅର୍ କରିବି, ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆୟୁଷ୍ମାନ ଆପ୍ଲିକେସନକୁ ଓପେନ୍ କରିକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏହି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ପ୍ରଥମେ ବେନିଫିସିଆରୀ ସର୍ଚ୍ଚ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ସ୍କିମ୍ରେ PMJAY select କରିଦେବେ। ତାପରେ ଷ୍ଟେଟ୍ରେ ଓଡ଼ିଶା ସିଲେକ୍ଟ କରିଦେବେ। ସବ୍ ସ୍କିମ୍ରେ PMJAY select କରିବେ। ଯଦି ନୋ ବେନିଫିସିଆରୀ ଫାଉଣ୍ଡ ଲେଖୁଛି, ତାହେଲେ ଷ୍ଟେଟ୍ ସ୍କିମ୍ରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସର୍ଚ୍ଚ ବାରରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ତିନିଟି ଅପସନ୍ ଦେଖିବାକୁ ମିଳିବ: ଫ୍ୟାମିଲି ID, ଆଧାର ନମ୍ବର ଏବଂ PMJAY ID। ଆପଣ ଯେଉଁଟା ବି ଗୋଟେ ଚୟନ କରିକି ସର୍ଚ୍ଚ କରିପାରିବେ। ତାପରେ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆଧାର ନମ୍ବର ଦେଇକି କ୍ୟାପଚା ଦେଇଦେବେ। ତାପରେ ସର୍ଚ୍ଚ ବଟନରେ କ୍ଲିକ୍ କରିବେ। ସର୍ଚ୍ଚ କଲା ପରେ ଆପଣ ଏଇଠି ବେନିଫିସିଆରୀ ଡିଟେଲ୍ସ ଆପଣ ଦେଖିପାରୁଥିବେ। କାର୍ଡ଼ ଡାଉନଲୋଡ଼ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କିଛି ଏହି ପ୍ରକାର ଇଣ୍ଟରଫେସ୍ ଖୋଲିଯିବ ସର୍ଚ୍ଚ ବେନିଫିସିଆରୀର। ଏଠି ଫ୍ୟାମିଲି ID automatic ଆସିଯିବ। ତାପରେ ଏଠି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ତାପରେ କାର୍ଡ଼ ଡେଲିଭରି ଏବଂ ରିଡୁ e-KYCର ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ରିଡୁ e-KYC ଉପରେ କ୍ଲିକ୍ କରିବେ। ତାପରେ ଜଣେ ଜଣେ କରି ସମସ୍ତ ଫ୍ୟାମିଲି ମେମ୍ବରକୁ KYC କରିବାକୁ ପଡ଼ିବ। ଜଣେ ଫ୍ୟାମିଲି ମେମ୍ବରକୁ ସିଲେକ୍ଟ କରିକି ଟିକେ ତଳକୁ ଆସିବେ। ଆପଣ ଏଠି ଦେଖିପାରୁଥିବେ, ଚାରିଟା ମୋଡ଼ରେ e-KYC ଅପସନ୍ଟା ଅଛି। ଆପଣ OTP ମାଧ୍ୟମରେ ବି KYC କରିପାରିବେ, ଫିଙ୍ଗର ମାଧ୍ୟମରେ ବି KYC କରିପାରିବେ ଏବଂ ଫେସ୍ ଅଥେଣ୍ଟିକେସନରେ ବି ଆପଣ KYC କରିପାରିବେ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣ ଏଠି ବକ୍ସରେ ଟିକ୍ ଚିହ୍ନ ଦେଇକି ଏଲାଓରେ କ୍ଲିକ୍ କରିବେ। ତାପରେ ଏଇଠି ବେନିଫିସିଆରୀ ଆଧାର OTPକୁ ଦେଇଦେବେ। ତାପରେ ଅପରେଟର ମୋବାଇଲ OTPକୁ ଦେଇଦେବେ। ତାପରେ ଆଡ଼ିସନାଲ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଟିକେ ଉପରକୁ ଆସିବେ। ଉପରକୁ ଆସିଲା ପରେ ଏଇଠି କ୍ୟାପଚର ଫଟୋରେ କ୍ଲିକ୍ କରିକି ଗୋଟେ ଫଟୋ ଉଠେଇକି ଅପଲୋଡ଼ କରିଦେବେ। ଟିକେ ତଳକୁ ଆସିବେ। ଏଠି ଦେଖନ୍ତୁ, "Do you have mobile number?" ଲେଖିଛି। ଏଠି ୟେସ୍ କରିକି ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ଫୋନରେ ଗୋଟେ OTP ଯିବ। OTPକୁ ଏଇଠି ଦେଇଦେବେ। OTP ଦେଲା ପରେ ଦେଖନ୍ତୁ, ରିଲେସନ୍ ୱିଥ୍ ଫ୍ୟାମିଲି ହେଡ଼୍, ଏଠି ଫ୍ୟାମିଲି ହେଡ଼୍ଙ୍କ ସହ କ'ଣ ସମ୍ପର୍କ, ସେଇଟା ଏଇଠି ଦେଇଦେବେ। ଡେଟ୍ ଅଫ୍ ବାର୍ଥ automatic ଆସିଯିବ। ତାପରେ ଆପଣ ଏଠି ଆପଣଙ୍କର ପିନ୍କୋଡ଼୍ ଦେବାକୁ ପଡ଼ିବ। ପିନ୍କୋଡ଼୍ ଦେଲା ପରେ ଟିକେ ତଳକୁ ଆସିବେ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଦେଖନ୍ତୁ, ରୁରାଲ୍ ଆଉ ଅର୍ବାନ୍। ଯଦି ଆପଣ ସହରରେ ବସବାସ କରୁଛନ୍ତି, ତାହେଲେ ଅର୍ବାନ୍ ସିଲେକ୍ଟ କରିବେ। ଯଦି ଆପଣ ଗାଁରେ ବସବାସ କରୁଛନ୍ତି, ତାହେଲେ ରୁରାଲ୍ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ସବ୍ ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ଭିଲେଜ୍ ନେମ୍ ସିଲେକ୍ଟ କରିବାକୁ ପଡ଼ିବ। ଭିଲେଜ୍ ନେମ୍ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣ ଫାଇନାଲି ଦେଖିପାରୁଥିବେ, ଆପଣଙ୍କର ରିଡୁ e-KYC complete ଲେଖିବ ଏବଂ ଆପଣଙ୍କର e-KYC successfully ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।